ମୋର ପ୍ରିୟ ବନ୍ଧୁ ଆଉ ବାନ୍ଧବୀମାନେ, ମୋ ନାଁ ଅଭିଜିତ। ମୁଁ 1995 ମସିହାର କଥା କହୁଛି। ସେତେବେଳେ ଯୁକ୍ତ 2 ପରୀକ୍ଷା ସାରିକି ମୁଁ ଘରେ ଥିଲି। କଲେଜ ଛୁଟି ଚାଲିଥିଲା। ଆମ ଗାଁକୁ ସେତେବେଳେ ନୂଆ କରି ବିଦ୍ୟୁତ ସଂଯୋଗ ହୋଇଥାଏ। ଅଳ୍ପ କେତେ ଜଣ ବିଦ୍ୟୁତ ସଂଯୋଗ ନେଇଥାନ୍ତି। ଆମ ଘରେ ଏକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆଣିଥିଲେ। ସେଦିନ ସଞ୍ଜବେଳେ ଟିଭିରେ ଏକ ଓଡ଼ିଆ ଫିଲ୍ମ ଚାଲୁଥିଲା। 10-15 ଜଣ ବସିକି ଟିଭି ଦେଖୁଥିଲେ। ସମୟ ପାଖାପାଖି ସନ୍ଧ୍ୟା 5:30 ହେବ। ଅଳ୍ପ ଅଳ୍ପ ସଞ୍ଜ ନଈ ଆସୁଥିଲା। ଗରମ ଦିନ, ମୁଁ ଆମ ଘର କବାଟ ପାଖରେ ଚେୟାର ପକାଇକି ବସି ଟିଭି ଦେଖୁଥିଲି। ସମସ୍ତେ ଆମେ ଟିଭି ଦେଖିବାରେ ବ୍ୟସ୍ତ ଥିଲୁ। ଆମର ପଡ଼ିଶା ଘର ଝିଅ, ତା ନାଁ ନନ୍ଦିନୀ, ସିଏ ମୋ ଚେୟାର ତଳେ ବସିକି ଟିଭି ଦେଖୁଥିଲା। ସେତେବେଳେ ତାର ବୟସ 17 ବର୍ଷ ହେବ। ସିଏ ଟିକିଏ ଗେଡ଼ି କିନ୍ତୁ ଭାରି ସୁନ୍ଦରୀ। ସିଏ କବାଟରେ ଡେରି ହୋଇକି ବସିଥିଲା। ଏତିକି ବେଳେ ହଠାତ୍ ମୋର ହାତ ତଳକୁ ଖସିଯାଇ ତାର ବେଲୁନରେ ବାଜିଗଲା। ଅଜାଣତରେ ମୁଁ ଛୁଇଁ ଦେଇଥିଲି। ତାପରେ ମୋତେ ଡର ମାଡ଼ିଲା, କାଳେ ସିଏ କ'ଣ କହିବ। ମୁଁ ତାକୁ ଅନେଇଲି। ସିଏ ନ ଜାଣିଲା ପରି ବସିକି ଟିଭି ଦେଖୁଥିଲା। ମୁଁ ଭାବିଲି ସିଏ ଏମିତି ନ ଜାଣିଲା ପରି ହେଉଛି ମାନେ ୟାକୁ ବି ମଜା ଲାଗୁଛି। ମୁଁ କିନ୍ତୁ ତାକୁ କିଛି କହିବାକୁ ସାହସ ହେଉନଥାଏ। ମୋର ହାତକୁ ଝୁଲେଇକି ବସି ଟିଭି ଦେଖୁଥିଲି। ହାତ ତାର ଛାତି ପାଖାପାଖି ଥିଲା କିନ୍ତୁ ନଜର ଥିଲା ଟିଭି ସାମ୍ନାରେ। 10 ମିନିଟ୍ ବିତିଗଲା ପରେ ହଠାତ୍ ସିଏ ମୋର ହାତକୁ ନେଇକି ତାର କପଡ଼ା ଭିତରେ ପୁରେଇଦେଲା। ଯେମିତି ମୋର ହାତ ତାର ବେଲୁନରେ ବାଜିଛି, ମୋର ଦେହ ସାରା ଚମକ ଖେଳିଗଲା। ମୁଁ ଚାରିଆଡ଼କୁ ଦେଖିଲି, ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ ତାର ବେଲୁନକୁ ଦଳିବାକୁ ଲାଗିଲି। ମନ ଇଚ୍ଛା ଦଳିଲା ପରେ ମୋତେ ଆହୁରି ସୁଯୋଗ ମିଳିଗଲା। ମୋର ପାଖ ଚେୟାରରେ ବସିଥିବା ଲୋକ ଜଣକ ତା ଘରକୁ ପଳାଇଗଲେ, ତେଣୁ ସେଇ ଚେୟାରରେ ନନ୍ଦିନୀ ଆସିକି ବସିଲା। ଘର ସାରା ଅନ୍ଧକାର ଥିଲା। ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ ଥିଲେ। ସିଏ ମୋର ହାତକୁ ନେଇକି ତାର ଅସଲ ଜାଗାରେ ରଖିଦେଲା। ମୋର ଦେହ ସାରା ଚମକ ଖେଳିଗଲା। ମୁଁ ଦେଖିଲି ସେଠି ତାର ଅଳ୍ପ ଅଳ୍ପ ବାଳ ଉଠିଛି। କିଛି ସମୟ ହାତ ବୁଲେଇବା ପରେ ତାର କଣାରେ ଆଙ୍ଗୁଠିକୁ ପୁରେଇଲି। ତାପରେ ମୋର ହାତକୁ ଆଣିକି ଶୁଙ୍ଘିଲି। ଅଦ୍ଭୁତ ବାସ୍ନା ଲାଗୁଥିଲା। ପୁଣି ମୁଁ ତାର କଣାରେ ଆଙ୍ଗୁଠି ପୁରେଇଲି। ସିଏ ବି ମୋର ଜିନିଷକୁ ହାତରେ ଧରିକି ଏପଟ ସେପଟ କରୁଥିଲା। ଏମିତିରେ 1 ଘଣ୍ଟା ବିତିଗଲା। ଆମେ ସେତେବେଳକୁ ପୁରା ପୁରି ଗରମ ହୋଇଯାଇଥିଲୁ। ଏତିକି ବେଳେ ସିଏ ମୋ କାନରେ କହିଲା, ତମେ ବାହାରକୁ ଯାଅ, ମୁଁ ପଛରେ ଯାଉଛି। ତାପରେ ମୁଁ ବାହାରକୁ ଗଲି। 5 ମିନିଟ୍ ପରେ ସିଏ ମଧ୍ୟ ମୋର ପଛେ ପଛେ ଆସିଗଲା। ସେଠି କିଛି ସମୟ ଆମେ ଦଳାଦଳି ହେଲୁ କିନ୍ତୁ ମୋତେ ଡର ମାଡ଼ୁଥିଲା, କାଳେ କିଏ ଆମକୁ ଦେଖିଦେବ ଆଉ କ'ଣ ଭାବିବ। ସିଏ ମୋତେ କହିଲା, ଏତିକି ଥାଉ, ମୁଁ ରାତିରେ ଘରେ ଏକୁଟିଆ ଶୁଏ, ଆଜି କବାଟକୁ ଖୋଲା ରଖିଥିବି ତୁମ ପାଇଁ, ତୁମେ ନିଶ୍ଚୟ ଆସିବ, ଆଉ ମୋ ଦେହରେ ଯେଉଁ ନିଆଁ ଲଗେଇଛ ତାକୁ ଲିଭେଇକି ଯିବ। ମୁଁ କହିଲି, ତୋର ତ ବହୁତ ବୁଦ୍ଧି। ସିଏ ହସିଦେଲା, ଚାଲିଗଲା, ଆଉ ଟିଭି ଦେଖିବାକୁ ପୁଣି ବସିଗଲା। ମୁଁ ଆଉ ଥୟ ଧରି ରହିପାରୁନଥିଲି। କେତେବେଳେ ସମସ୍ତେ ଶୋଇବେ ଖାଲି ସେଇ ସମୟ ଗଣୁଥିଲି। ସେଦିନ ରାତି ପ୍ରାୟ 11 ବେଳେ ମୁଁ ପାଦ ଚିପି ଚିପି ତା ଘରେ ପହଞ୍ଚିଗଲି। ସିଏ ମୋ ପାଇଁ କବାଟକୁ ଖୋଲା ରଖିକି ମୋରି ବାଟକୁ ଅନେଇ ବସିଥିଲା, ଆଉ ମୋତେ ଦେଖିକି ଭାରି ଖୁସି ହୋଇଗଲା। କବାଟକୁ ଭିତରପଟୁ ବନ୍ଦ କରିଦେଲି। ତା ପାଖରେ ଯାଇକି ବସି ପଡ଼ିଲି। ତାର ଆଖିରେ ଖାଲି ପ୍ରେମ ବର୍ଷୁଥିଲା। ତାକୁ ଦେଖିକି ମୁଁ ଆହୁରି ଗରମ ହୋଇଗଲି। ସିଏ ମୋର ଜିନିଷକୁ ଚେନ୍ ଖୋଲିକି ବାହାର କଲା, ଆଉ ଆଖିକୁ ବଡ଼ ବଡ଼ କରିକି ଦେଖିଲା। ଏକ ଚୁମ୍ବନ ସେଥିରେ ଆଙ୍କି ଦେଲା, ଆଉ ମୋତେ କପଡ଼ା ବାହାର କରିବାକୁ କହିଲା। ମୋର ସବୁ ଗୋଟି ଗୋଟି କରି ଖୋଲିଦେଲି, ଆଉ ଏଥର ତା ହାତକୁ ଧରିକି ଛିଡ଼ା କରାଇଦେଲି। ଗୋଟି ଗୋଟି କରି ସବୁ ବାହାର କରିଦେଲି। ତାପରେ ତାର ବେକରେ ଓଠକୁ ଲଗାଇଦେଲି, ଆଉ ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁ ଜାଗାକୁ ଚୁମିଲି। ତାର କଣାରେ ମୁହଁ ଲଗାଇକି ବାସ୍ନାକୁ ଶୁଙ୍ଘିଲି। ସିଏ ଏଥର ପୁରା ଗରମ ହୋଇଯାଇଥିଲା, ଆଉ ମୋ ଉପରକୁ ଚଢ଼ିଗଲା। ମୋର ଜିନିଷକୁ ପାଟିରେ ପୁରେଇକି ଚୁଷୁଥିଲା, ଆଉ ତାର କଣାକୁ
ମୋ ମୁହଁ ପାଖରେ ରଖିଥିଲା। ମୁଁ ଚାଟିବାକୁ ଲାଗିଲି। ୟା ପୂର୍ବରୁ ମୁଁ ଏତେ ମଜା କେବେ ପାଇନଥିଲି। ଏମିତି ଆମେ ବହୁତ ସମୟ ପର୍ଯ୍ୟନ୍ତ ଜଣେ ଆଉ ଜଣଙ୍କର ଚାଟିଲୁ। ସିଏ ତାର ପାଣି ଛାଡ଼ିଦେଲା, ମୁଁ ସେସବୁକୁ ଖାଇଲି। ଭାରି ମଜା ଲାଗୁଥିଲା। ତାପରେ ମୋର ଜିନିଷକୁ ପୁରେଇବା ପାଇଁ କହିଲା। ମୁଁ ପ୍ରଥମେ ମୋର ଆଙ୍ଗୁଠିକୁ ଜୋରେ ଜୋରେ ଭିତର ବାହାର କଲି। ତାପରେ ମୋର ହତିଆରକୁ ନେଇକି ଗୋଟିଏ ଜୋରରେ ଧକ୍କା ମାରିଲି। ପାଖ ଘରେ ତାର ବାପା ବୋଉ ଶୋଇଥିଲେ, ତେଣୁ ମୁଁ ତା ମୁହଁରେ ମୋର ମୁହଁକୁ ପୂର୍ବରୁ ଲଗେଇକି ରଖିଥିଲି। ସିଏ ଚିଲେଇ ପାରୁନଥିଲା। ତାର ବେଲୁନକୁ ମୁହଁରେ ଲଗେଇକି ଚାଟିଲି। ତାକୁ ଟିକିଏ ଭଲ ଲାଗିବାରୁ ମୁଁ ପୁଣି ଥରେ ଗୋଟିଏ ଜୋର ଧକ୍କା ମାରିଲି। ସମ୍ପୂର୍ଣ୍ଣ ତା ଭିତରେ ପୁରେଇଦେଲି। କିଛି ସମୟ ଏମିତି ଭିତର ବାହାର କରିବା ପରେ ତାକୁ ଏଥର ଭାରି ମଜା ଲାଗୁଥିଲା। ନନ୍ଦିନୀ ଆହୁରି ଜୋରରେ ପୁରେଇବା ପାଇଁ ମୋତେ କହୁଥିଲା। ମୁଁ ବି ବହୁତ ଜୋରରେ ଭିତର ବାହାର କରୁଥିଲି। ଏଥର ସିଏ ପାଣି ଛାଡ଼ିଦେଲା। ମୁଁ ଆହୁରି ଜୋରରେ ଦୁଇ ଚାରି ଧକ୍କା ମାରିକି ସବୁ ତକ ପାଣି ତାର ଭିତରେ ଛାଡ଼ିଦେଲି। ନିସ୍ତେଜ ହୋଇକି ମୁଁ ତା ଉପରେ ଶୋଇପଡ଼ିଲି। ସିଏ ମୋତେ ତା ଉପରେ ଉଠିବା ପାଇଁ ଏଥର ଇସାରା କଲା। ଆମେ ଦୁଇଜଣ ଉଠିଲୁ, ପିନ୍ଧାପିନ୍ଧି ହେଲୁ। ମୁଁ ପଚାରିଲି, ନନ୍ଦିନୀ କେମିତି ଲାଗିଲା? ସିଏ କିଛି ନ କହି ମୋର ଜିନିଷକୁ ଗୋଟିଏ ଚୁମା ଦେଲା ଆଉ କହିଲା, ଦୁଷ୍ଟ। ସେଇଦିନଠାରୁ ଆମର ପ୍ରାୟ ଦିନ ସୁଯୋଗ ଦେଖିକି ମିଳାମିଶା ଚାଲୁଥିଲା। ବିତିଗଲା ପାଖାପାଖି 2 ବର୍ଷ। ଏମିତିରେ ଗୋଟିଏ ଦିନ ରାତିରେ ଆମେ ଦୁଇଜଣ ଖେଳୁଥିଲୁ। ତାର ଭାଇ ଜାଣି ପକାଇଲା ଆଉ ଗାଁର କିଛି ଲୋକଙ୍କୁ ଡକେଇକି ଘର ଦୁଆର ମୁହଁରେ ବସିଥିଲା। ମୋର ବାହାରିବା ବାଟକୁ ଜଗିଥିଲା। ମୁଁ କାମ ସାରିକି ଯେତେବେଳେ ଆମ ଘରକୁ ଯିବା ପାଇଁ କବାଟ ଖୋଲିଦେଲି, ଦେଖିଲି ପାଖାପାଖି 50 ଜଣ ଲୋକ ରୁଣ୍ଡ ହୋଇଛନ୍ତି। ସେମାନେ ମୋର ବାପା ବୋଉଙ୍କୁ ଡକାଇଲେ, ଗାଁର ସରପଞ୍ଚ ପୁରୋହିତଙ୍କୁ ଡକାଇଲେ ଆଉ ଆମ ଦୁଇଜଣଙ୍କର ବାହାଘର ସେଠାରେ କରାଇଦେଲେ। ଏବେ ମଧ୍ୟ ଆମେ ଦୁଇଜଣ ଖୁସିରେ ସଂସାର କରୁଛୁ। କିନ୍ତୁ ଆମର ସେଇ ଦିନର କଥା ମନେ ପଡ଼ିଗଲେ ଆମେ ଦୁଇଜଣ ହସୁ। ଏବେ କିନ୍ତୁ ନନ୍ଦିନୀର ବୟସ ବଢ଼ିଯାଇଛି, ଦେହରେ ଆଉ ଆଗ ଭଳି ଯୌବନର ମାଦକତା ନାହିଁ, କିନ୍ତୁ ତାର ଭଲ ପାଇବାଟା ଆଜି ବି ପୂର୍ବ ଭଳି ଅଛି। ତେବେ ବନ୍ଧୁମାନେ, କାହାଣୀଟି ଆଜି ପାଇଁ ଏତିକି। ଆଉ ଯେଉଁ ବନ୍ଧୁ କିମ୍ବା ବାନ୍ଧବୀ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ସବୁଦିନ ଏମିତି କାହାଣୀ ଶୁଣିବାକୁ ପାଇବେ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଆଉ ଏକ କାହାଣୀ ସହିତ।